ମଟନ୍ ଖାଇଲେ। ମଟନ୍ ଖାଇବେ। ଏଥିରେ ଗୋଟେ ଆପଣଙ୍କର ଏନଜାଇମ୍ ଅଛି, ଯେଉଁ ଏନଜାଇମ୍ଟା କି ଆମକୁ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ସାହାଯ୍ୟ କରେ। ଟ୍ରିପ୍ସିନ୍ କହିକି ଗୋଟେ ଏନଜାଇମ୍ ଅଛି, ଯାହାଫଳରେ କି ୟା ପାଇଁ ଏମିତି ମାନେ ନାହିଁ ଛୋଟ ଛୁଆ ଖାଇପାରିବନି, ବାର୍ଦ୍ଧକ୍ୟ ଲୋକ ଖାଇପାରିବନି, ଏମିତି କିଛି ନାହିଁ। ହେଲା, ତା ବାହାରେ ଆମ ଦେହରେ ଆରବିସି ତିଆରି ହୁଏ, ରକ୍ତ କଣିକା ସବୁ ତିଆରି ହୁଏ, ଯାହାଫଳରେ କି ଆମର ସ୍କିନ୍ର ଗ୍ଲୋ ଆସେ। କଥାରେ ଅଛି, ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ସେ ଛତୁ ଖାଆନ୍ତି। ଛତୁ କହିଲେ ପୁଣି ଆଜିକାଲି ଗୋଟେ ଛତୁ ଅଛି, ଔଷଧୀୟ ଛତୁ, ଗାନୋଡର୍ମା। ଜାଣନ୍ତୁ। ଗାନୋଡର୍ମା, ରିଷିକେ, ସିଟାକେ, ଏଗୁଡ଼ା ସବୁ ମେଡ଼ିସିନାଲ ଛତୁ ଗୁଡ଼ା ବି ଅଛି। ସେଗୁଡ଼ିକ ଖାଇଲେ ତମର ସ୍କିନ୍ର ଗ୍ଲୋ କରିବ, ବୁଝିପାରିଲ? ତା ବାହାରେ ଆମର ଯଦି ତମର ଦେଖିବ, ମାର୍କ କରିବ, ମୋତେ ବି କହିବ, ଦିନେ ନା ଦିନେ ମା ମାନେ କରୁଥିଲ, କୋଷ୍ଠକାଠିନ୍ୟ ହୁଏ। ଯେଉଁଦିନ ଛତୁ ଖାଇଥିବ, ତା ଆର ଦିନ ଝାଡ଼ା ଝାଡ଼ା ସଫା ହେବ, ହଁ କି ନାହିଁ? ଆଁ? ଆଉ ଗୋଟେ ମିଠା ମକା ଜାଣିଛ? ମିଠା ମକା ବି ଖାଇଲେ କୋଷ୍ଠକାଠିନ୍ୟ ହୁଏ ନାହିଁ। ହେଲା, ଆଉ ଏଥିରେ ବହୁତ ଔଷଧୀୟ ଗୁଣ ଅଛି, ଯାହା ଯିଏ ସେଥିପାଇଁ ଆକ୍ଚୁଆଲି ଆକୁ କହନ୍ତି ଧନୀ ଶ୍ରେଣୀ ଲୋକଙ୍କ ଖାଦ୍ୟ। ତମେ ମା ମାନେ ଅମଳ ସିନା କରିବ, ଥରେ ଖାଇଦେଲ, ଦୁଇଥର ଖାଇଦେଲ, ତାପରକୁ କହିବ ଆମେ ବିକିଲେ ପଇସା ପାଇବୁ। ପଇସା ପାଇବ, ଆଜ୍ଞା। ବିକିଲେ ନାଇଁ। ପାଇବ। କିନ୍ତୁ ସେଇ 1 କିଲୋ ଯଦି ଗାଁରେ 150 ଯାଉଥିବ, ତମେ ପାରାଦୀପକୁ ନେଇ ଆସିବ କି ଟାଉନକୁ ନେଇ ଆସିବ, 300 କହିଲେ ବି ଲୋକ ନେଇଯିବେ। କାହିଁ? ଲୋକ ଜାଣି ସାରିଲେଣି କି ୟାର ଔଷଧୀୟ ଗୁଣ ଜାଣିଲେଣି। ଆଉ ଖାସ୍ କରିକି ମା ମାନଙ୍କ ପାଇଁ ଆକୁ କୁହାଯାଏ ଏଟିଏମ୍ କାର୍ଡ଼। କାହିଁକି? ତମେ ଯଦି ଭାବିବ, ମୁଁ ହେଲା ପଶ୍ଚିମ ଓଡ଼ିଶାର ଲୋକ, ଆମର ସେପଟେ ହେଲା ନୂଆଖାଇ ବଡ଼ ଫେଷ୍ଟିଭାଲ। ନୂଆଖାଇ ଏଇ ତିଥିରେ ଅଛି। ଲୋକ କ'ଣ କରିବେ? ସେଇ କାଲକୁଲେସନ୍ ଅନୁସାରେ 15 ଦିନ ଆଗରୁ ଛତୁ ଅମଳ କରିଦେବେ। କାହିଁକି? 10-12 ଦିନ ଅମଳ ମିଳିଗଲେ ଯେଉଁମାନେ ମାଛ ମାଂସ ଖାଇବେନି, ଛତୁ ଖାଇବେ। ତ ତାକୁ ମହିଳାମାନଙ୍କର ଏଟିଏମ୍ କାର୍ଡ଼ କୁହାଯାଏ। ହେଲା, ତ ଆମେ ଯଦି କିଣିକି ଆଣୁଛେ ମଞ୍ଜି, ତମକୁ ତ ସରକାର ବହୁତ ଗୋଟେ ସୁବିଧା କଲେଣି, ମିଶନ ଶକ୍ତି କ'ଣ କ'ଣ, ପ୍ରଡ୍ୟୁସର ସବସିଡି ବି ପାଇଥିଲୁ। ପ୍ରଡ୍ୟୁସର ଗ୍ରୁପ୍ ବି କଲଣି। ତ ତମେ ନିଜେ ମଞ୍ଜି ଉତ୍ପାଦନ କରିବ। ମଞ୍ଜି ଉତ୍ପାଦନ କରିବା ପାଇଁ କୌଣସି ସଫିଷ୍ଟିକେଟେଡ୍ ଏମିତି ଦରକାର, ହାଇ ଫାଇ ଟେକ୍ନୋଲୋଜି ଦରକାର ନାହିଁ। ତା ପାଇଁ କେତୋଟି ମିନିମମ୍ ଜିନିଷ ଦରକାର। ପ୍ରଥମ କଥା ହେଲା, ବାହାରେ ଗୋଟେ ଅଟୋକ୍ଲେଭ୍ ଅଛି, ଦେଖିଲ? ଆଁ? ସେଇଥିରେ ହେଲା ଅଟୋକ୍ଲେଭ୍, ୟା ଭିତରେ ହେଲା ଲାମିନାର ଫ୍ଲୋର୍ ଅଛି। ହେଲା, ଦେଖେଇଦେବି, ଆଉ କହିଦେଉଛି। ଲାମିନାର ଫ୍ଲୋର୍ ଦରକାର, ଅଟୋକ୍ଲେଭ୍ ଦରକାର, ହଟ୍ ଏୟାର ଓଭେନ୍ ଗୋଟେ ଦରକାର। ଏଇ ଯେଉଁ ପଛପଟେ ଗୋଟେ ଅଛି ଦେଖ, ହଟ୍ ଏୟାର ଓଭେନ୍। ତାର କାମ ହେଲା ବୋତଲରେ ଯେଉଁ ପାଣି, ବୋତଲକୁ ଆମେ ଧୋଇବା, ତାକୁ ଶୁଖେଇ ଦେବ। ତା ଭିତରେ ଏମିତି ଶୋଇ ଶୋଇକି ରଖିଦେବା, ତାକୁ 45 ମିନିଟ୍ ଅନ୍ କରିଦେବା, ସେ ତମର ବୋତଲର ପାଣିକୁ ଶୁଖେଇ ଦେବ। ଆଉ ଗୋଟେ ଦରକାର ତମର ଲାମିନାର ଫ୍ଲୋର୍, ଯେଉଁଟାକି ଆମର ଏୟାର ଟାଇଟ୍ ରୁମ୍ ହେବ, ତା ଭିତରକୁ ଜୀବାଣୁ ଯାଇପାରିବ ନାହିଁ। ମୁଁ ବାରମ୍ବାର ସବୁବେଳେ ସବୁ ଜାଗାରେ କହେ, ଛତୁ ଚାଷ ଆଉ ଛତୁ ମଞ୍ଜି, it is not a science, it is an art. ତମେ ତାକୁ ଯେମିତି ପ୍ରକାରେ କରିପାରିଲ। ଏ ମା କହିବେ ଆମେ 14, ଆମେ 17 ବିଡ଼ା ନଡ଼ା ବ୍ୟବହାର କରୁ। ଏ ମା କହିବେ ଆମେ 14 ବିଡ଼ା ବ୍ୟବହାର କରୁ। ସେ ମା କହିବେ ଆମେ 10 ବିଡ଼ା ବ୍ୟବହାର କରୁ। କ'ଣ ପାର୍ଥକ୍ୟ? କିଛି ନାହିଁ। ଯେମିତି ତମେ ରୋଷେଇ କରିବ ତରକାରୀ, ଫୁଲ ତରକାରୀଟାକୁ ଗୋଟେ ରୋଷେଇ ବେଳରେ ତ 13ଟା ଛଡ଼ା। 13 ଦେଖିଲେ, 13 କହିଲେ ସେ, ନାଇଁ ନାଇଁ, ସେ ମା 13 ମାନେ 13 ନୁହଁ, ସେ 18, ଲୋକ 25। ହେଲା, ଏଥିପାଇଁ ମୁଁ କହେ, it is not a science, it is an art. ତମେ ନିଜେ କଲା ପରେ, ଦୁଇଥର ତିନିଥର ପରେ, ଏମିତି କଲେ ସେମିତି ହେବ, ସେମିତି କଲେ ତମେ ହିଁ ମାଷ୍ଟର ହେଇଯିବ। ହେଲା, ତ ମଞ୍ଜିଟା ହେଲା ମୁଖ୍ୟ କରିକି ଗହମରେ ହିଁ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ଆଉ ଓଡ଼ିଶାରେ ଗହମ ନାହିଁ, ଆମେ ଧାନରେ କରୁଛୁ। ଆମର ଟୋଟାଲ ନା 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 ନା, ଆମେ ଏଇଠି 3 ବର୍ଷ ହେଲାଣି କରୁଛୁ। ଶୁଣନ୍ତୁ ଶୁଣନ୍ତୁ, ଆମେ କ'ଣ ହେଇଛି, ଯେତେବେଳେ ସାଇକେଲଟା ଶିଖୁଛେ, ନୂଆ ନୂଆ ସାଇକେଲଟା ଶିଖୁଛେ, ସାଇକେଲରେ ଆମେ ପଡ଼ିଯାଉଛେ। ନାଇଁ ନାଇଁ, ସାଇକେଲ ଶିଖିଲେ ପଡ଼ିଯିବା, ଗୋଟେ ଲୋକଙ୍କର ଆଇଡ଼ିଆ। ସାଇକେଲ ଚଲେଇଲେ ପଡ଼ିଯିବ। ଆଁ? ଚଲେଇଲେ ଆମେ ପଡ଼ିଯିବା। ଧୀରେ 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 ତମେ ଯେମିତି ସାଇକେଲର ମାଷ୍ଟର ହେଇଯିବ, କୋଉଠି ଆଉ ଚାଲିକି ଯିବି, ମୁଁ ସାଇକେଲରେ ଯିବି। ସେମିତି ନୂଆ ନୂଆ ଯେତେବେଳେ ତମେ ଧାନରେ କରୁଛ, ତମେ ଯେହେତୁ ହାବିଚୁଏଟେଡ୍ ହେଇଛ ଗହମରେ, ଧାନରେ କଲାବେଳକୁ ତମେ ଫେଲ୍ ମାରିବ। ଥରେ ଫେଲ୍ ଭାବିବନି ଯେ ଆଉ ଏଇଟା ଧାନଟା ଖରାପ ହେଲା। ନା ନା ନା, ସେଇଟା ମିଛ। ଛତୁ ମଞ୍ଜି ହଉ କି ଚାଷ ହଉ, କିଛି ନୁହଁ, ଗୋଟିଏ ଫିମ୍ପି, ଓନ୍ଲି ଗୋଟେ ଫିମ୍ପି। ସେ ତମକୁ ଯୋଉ ମାଧ୍ୟମ ଦରକାର। ତମେ ଜାଣିଛ ଧିଙ୍ଗିରି? ଧିଙ୍ଗିରି ଛତୁ କରି କରିଛ? ଏମିତି ପେପରରେ ହୁଏ। ଏଇ ପେପରରେ ହବ, ନଡ଼ିଆ କତାରେ ହବ, କଦଳୀ ଗଛର ବାହୁଙ୍ଗାରେ ହବ, ଆ ବାଦାମ ଚୋପାରେ ହବ, ଶିଉଳିରେ ହବ। ହଁ, ଆମେ ସେଗୁଡ଼ା ବି ହବ। ତମେ କରିନଥିବ, ସେଥିପାଇଁ ଜାଣିନଥିବ। ସଜନା ଗଛର ଡାଙ୍ଗରେ ହବ, ଅଳସୀ ଅଳସୀ ଡାଙ୍ଗରେ ବି ହବ। ସେଥିରେ ନୂଆ ନୂଆ ସଜନା ଗଛ ଡାଙ୍ଗ ଶୁଖିଗଲା ପରେ। ଶୁଖିଗଲା ପରେ, ଶୁଖିଗଲା ପରେ ଯୋଉ ମକାର ଧଣ୍ଡିର ହବ, ଆଖୁ ଛେଦା ଯୋଉ ନାହିଁ, ସେଇଥିରେ ବି ହବ। ଆଚ୍ଛା, ଆମେ ମେନ୍ ହେଲା ମଞ୍ଜିକୁ ଆସିବା। ଏଇଠି ଦେଖ, ଆମର ସବୁ ଧାନରେ ହେଇଛି। ଏଇଟା ଆମର ସବୁ ଧାନରେ ହେଇଛି। ମୂଳ ଭିତରେ ଯୋଉ ମଞ୍ଜିଟା, ସେମାନେ ପୁରା ମାଡ଼ ଥାଏ ସେ ମଞ୍ଜି। ସେଇଟା ହଁ, ଏଇଟା ଗୋଟେ ମେଡିସିନ ବଟଲ ନାହିଁ ଯେ ତମର ଏଠି ଡେଟ୍ ଅଫ୍ ଏକ୍ସପାୟରି। ମାନେ ଆକ୍ଚୁଆଲି ଯେତେବେଳେ ମଞ୍ଜି ଆଣୁଛ, ଏଇଠି ଡେଟ୍ ଅଫ୍ ଇନୋକୁଲେସନ୍ ଲେଖା ହେବା କଥା। ଇନୋକୁଲେସନ୍ ମାନେ କୋଉ ଦିନ ଫିମ୍ପି ଚଢ଼ା ହେଲା ଆଉ କୋଉ ଭେରାଇଟି। ଏଇଟା ମୁଁ କହିପାରିବି ଏଇଟା ଧିଙ୍ଗିରି ନା ପାଳ ନା ପାଳର ପୁଣି କିସମ ଅଛି। ଭଲବାରି ହେଲା ଭଲବାସିଆ, ଭଲବାରି ହେଲା ଡିପ୍ଲାସିଆ। ହଁ, ଏଠି ଯେଉଁଠି ବି ଆମେ ବି ଏଇଠି ମୁଁ କରୁଛୁ, ହଁ, ମୁଁ ସେଇଟା ଦେଖିଲି। ଠିକ୍। ଏଇଠି ହେଲା ଡେଟ୍ ଅଫ୍ ଇନୋକୁଲେସନ୍, ସ୍ପେସିସ୍ ଆଉ Date of expiry. କୋଉଟା, ଧିଙ୍ଗିରି ନା ପାଳ ନା ମିଲ୍କି ମସରୁମ୍। ଗୋଟେ ଏଇଠି ଗୋଟେ ମିଲ୍କି ଛତୁ, ମିଲ୍କି ମସରୁମ୍ ଜାଣିଛ? ନା ନା, ମାନେ ଛତୁ ଆଉ ଏଇ ମଞ୍ଜି ଭିତରେ ଆଜ୍ଞା। ଏଇ ଭିତରେ ଆର ଭିତରେ ଏଇଟା ଭଲ ହବ। ଏଇଟା ବ୍ଲାକ୍ ଅଛି, ଏଇଟା ପୁରା ହେଇଗଲା। ଏଇଟା ହେଇନି। ନା। ଏଇଟା ହେଇନି। ସେଇଟା ହେଇନି। ହେଲା, ଏଇଟା ହେଲା ଜଲ୍ଦି ହବ। ଫୁଲ୍ ଗ୍ରୋଥ୍, ଫୁଲ୍ ଗ୍ରୋଥ୍ କହିବା। ଏଇଟା ଆମର ଜଷ୍ଟ ଏବେ ପରଦିନ ଇନୋକୁଲେସନ୍ ହେଇଛି। ଆକୁ ଲାଗିବ 8, 7-8 ଦିନ ଲାଗିବ। ହେଲା, ତ ଆମକୁ ମ୍ୟାଡ଼ାମ୍ ମନ ଭିତରେ ଭାବନ୍ତୁନି ଯେ କେବଳ ଗହମରେ ହବ। ଗହମ ଆଜିକାଲି ପ୍ରଥମ କଥା ମିଳୁନାହିଁ, ଦ୍ୱିତୀୟରେ ମିଳିଲେ ବି ତାର ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 ଅଛି। 40 ଟଙ୍କା, 36 ଟଙ୍କା, 33 ଟଙ୍କା ଏମିତି ମିଳୁଛି। ହେଲା, ତ ଆମେ ଯଦି କମର୍ସିଆଲି ମଞ୍ଜି ବି କରିବା, ଆମେ ଧାନକୁ ପ୍ରମୋଟ ଏଇଟା ବି କରିବା। ଧାନ ନୁହେଁ। ଏଇଟା ଗହମ। ହେଲା, ମୁଁ ଧାନର ମଞ୍ଜି ଦେଖାଉଛି, ଆମର ଭିତରେ ଯୋଉଗୁଡ଼ା ହେଇଛି। ମ୍ୟାଡ଼ାମ, ଧାନ ମଞ୍ଜିରେ କେମିତି କରିଛି? କେତେ କିଲୋ ଧାନରେ କେତେ? ଗୋଟେ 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 କିଲୋ ଗହମ ହଉ କିମ୍ବା 1 କିଲୋ ଧାନ ହଉ, ସେଇଥିରେ ଆଠଟା ବୋତଲ ହେଇପାରିବ। ଗୋଟିଏ ବୋତଲରେ ଆମର 125 ଗ୍ରାମ ଧାନ ହଉ କିମ୍ବା ଗହମ ହଉ ଦରକାର। ପ୍ରଥମେ ଆଗେ ଧାନ କଥା କହିଦେଉଛି, ଗହମ କଥା କହିଦେବି, ଇକ୍ୱାଲ। ଧାନ କ'ଣ, ଆମେ ନେଇ ଆସିଲେ 5 କିଲୋ ଯଦି ଧାନ ଆଣିଲେ କେତେଟା ମଞ୍ଜି ହବ? ବର୍ତ୍ତମାନ କହିଲି, 1 କିଲୋରେ ଯଦି ଆଠଟା ହେଲା, 5 କିଲୋରେ ଆଠଟା 40, 40ଟା ମଞ୍ଜି ହବ ବୋତଲ। ହେଲା, ଧାନ ନେଇ ଆସିବା, ତାକୁ ପାଛୁଡ଼ି ଦେବା, ତାକୁ ବତୁରେଇ ଯେଉଁ ପାଣିରେ ଧୋଇଦେବା। ଉପରେ ଯେଉଁ ଅଗାଡ଼ି ଫଗାଡ଼ି ଥିବ ସବୁ ପଳେଇଗଲା। ତାକୁ ଆମେ ଗୋଟେ ହାଣ୍ଡି ଆଣିକି ସିଝେଇବା। ହେଲା, ସିଝେଇବା ବା ଯେମିତି ତମେ ଧାନ ସିଝଉନ ଘରେ, ହେଁ, ଭାତ ଭଳି ଫାଟିଯିବ, କିନ୍ତୁ ବିଲି ମାନେ ଦଳି ଚିପି ଦେଲେ ଫାଟିବନି। ଭାତ ଫାଟିଲା ଭଳି ହେଇଯିବ। ମାନେ ସେଟା ଖୋଲି ହବ। ଖୋଲିଯିବ। ସମ୍ପୂର୍ଣ୍ଣ ଖୋଲିବ। ସମ୍ପୂର୍ଣ୍ଣ ଖୋଲିବ ନାହିଁ, ବୁଝିପାରିଲ? ଗହମର ମାପ ହେଲା, ଗହମ କ'ଣ କରିବ? ଗହମ ଆଉ ଧାନ ଭିତରେ ପାର୍ଥକ୍ୟ କ'ଣ? ଗହମରେ ଗ୍ଲୁଟେନ୍ ଅଛି, ଯୋଉଟାକି ଲାଳୁଆ ଲାଳୁଆ ଅଂଶ ଥାଏ। ୟାର ଗ୍ଲୁଟେନ୍ ନାହିଁ, ଇଏ ଭାତ ଭଳି ଫାଟିଯିବ। ତାକୁ ପୁଣି ଆସିକି ଫ୍ୟାନ୍ ତଳେ ରଖିଦେଲାକୁ ସେ ପୁଣି ମା କୁଚି ହେଇଯିବ। ମୁଜି ହେଇଯିବ। ପୁଣି କୁଚି ହେଇଯିବ। ସେଥିପାଇଁ ହେଲା ଆକୁ ହେଲା ସେଇ ସକାଶେ ମ୍ୟାଡ଼ାମ, ମୁଁ କହିବା କଥା ଇଏ କ'ଣ, ମୁଁ ଦେଖିଲି ଫାଟ ୟାର କ'ଣ। ଫାଟ ସେ ଆପେ ଯେତେବେଳେ ଶୁଖେଇ ଦେବ, ସେ ଫାଟଟା ବନ୍ଦ ହେଇଯିବ। ହେଲା, ଜିନିଷଟା। ତାପରେ କ'ଣ କରିବ? ଫ୍ୟାନ୍ ତଳେ ଶୁଖେଇଦେବ, 15-20 ମିନିଟ୍ ଶୁଖିଯିବ। ଶୁଖିଗଲା ପରେ କ'ଣ କରିବ? ଚୂନ ପାଉଡ଼ର ଆଣିବ, କ୍ୟାଲସିୟମ୍ କାର୍ବୋନେଟ୍ ଚୂନ ପାଉଡ଼ର ଆଣିକି ମା ମାନେ ଯେତେବେଳେ ଖଇ ଯେମିତି ପାଗ କରୁଛ, ଚୂନଟାକୁ ଆଣିକି ତାକୁ ଏମିତି ଏମିତି ହାତରେ। ହାତରେ କରିଦେଲ। କାହିଁକି ଆମେ ଚୂନ ଦେଉ? ଚୂନ ଦେଲେ ତାର ଯେଉଁ ପାଣି ଅଂଶଟା ରହିଛି, ସେ ପାଣି ଅଂଶଟା ଭିଡ଼ି ଦେବ। ଭିଡ଼ି ଦେଲେ ଆମେ ତାକୁ ଏମିତି ବଟଲିଂ କରିବା। ଏମିତି ଆଞ୍ଜୁଳାରେ ଆଣିଲା ବେଳକୁ ଯଦି ଆମେ ପାଣି ଅଂଶ ନ ମାରିବା, ସେ ଭିତରକୁ ପଶି ପାରିବନି। ତ ଆମେ ଚୂନ ଦେବାର କାରଣ ହେଲା ତାର ପାଣି ଅଂଶଟାକୁ, ମଏଶ୍ଚରଟାକୁ ଆବଜର୍ବ କରିଦେଲେ। ତାପରେ ତାକୁ ଆମେ ଏଠି ପୂରେଇ ଦେଲେ। ତାକୁ ଟପାଟପ ପୂରେଇବନି, ଏତିକି ସେ ଭାଗ ଯାଏ ପୂରେଇବ। ସେ ପିପି ମାଡ଼ିଗଲା ବେଳକୁ ଉପରକୁ ପଳେଇ ଆସୁଛି ଦେଖ। ଏତିକି ମାପ ଆମେ ହଉ ଶହେ ହଉ ପଚିଶ ହଉ ଗ୍ରାମ। ସେତିକି ବୁଝନ୍ତୁ। ସେ ଆମେ ଯିବୁ ଆଜ୍ଞା, ବହୁତ କାମ ଅଛି।